ଘରର ଚାରିକାନ୍ଥ ଭିତରେ ବସି ରାଜନୀତି ଗଣିତ କଷାଯାଏନି ଗୋଟିଏ ସମ ସେଇମାନେ ଓଡ଼ିଶା ପାଇଁ ଅନେକ ଡାଇଲଗ୍ ଦେଇଛନ୍ତି ଶହେ କୋଡ଼ିଏ କେତେବେଳେ ମିଶନ ଶହେ କୋଡ଼ିଏ କହିଛନ୍ତି କେତେବେଳେ ବିଭିନ୍ନ କଥା କହିଛନ୍ତି କିନ୍ତୁ କଥା ହେଉଛି ସେମାନେ ଯେତେବେଳେ ଯାଉଛନ୍ତି ଗାଁ ଗହଳିକୁ ଯେତେବେଳେ ଲୋକମାନଙ୍କ ପାଖକୁ ସେତେବେଳେ ଗୋଟିଏ ଚିତ୍ର ଲୋକମାନଙ୍କ ଭିତରେ ଅଛି ସିଏ ହେଉଛି ନବୀନ ପଟ୍ଟନାୟକ ତେଣୁ ଏ କ୍ଷେତ୍ର ଦେଖିଲା ବେଳେ ଆମେ ସେସବୁ କଥାରେ କୌଣସି ଗୁରୁତ୍ୱ ନାହିଁ ଆମ ପାଖରେ ସେ ଗୌହାଟୀର ସମ୍ମିଳନୀ କରନ୍ତୁ କିମ୍ବା କେଉଁଠି ବି କରନ୍ତୁ ସେ ତାଙ୍କ ଦଳର କାର୍ଯ୍ୟକାରିଣୀରେ ତାଙ୍କ ଦଳର ଷ୍ଟ୍ରାଟେଜି ବନାଇବେ ତାଙ୍କ ଦଳର ବିଭିନ୍ନ କାର୍ଯ୍ୟକ୍ରମ ରଖିବେ ଇଏ କିଛି ନୂଆ କଥା ନୁହଁ କିନ୍ତୁ ବିଜୁ ଜନତା ଦଳ ତା ନିଜର କାର୍ଯ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏବଂ ଲୋକମାନଙ୍କ ପାଖରେ ଦଳର ସାଙ୍ଗଠନିକ ଶକ୍ତି ଏତେ ମଜବୁତ କରିଛି ଏବଂ ଲୋକମାନଙ୍କ ଭିତରେ ସରକାରୀ ବ୍ୟବସ୍ଥାକୁ ଏଭଳି ଭାବେ ସୁଗମ ଭାବରେ ପହଞ୍ଚାଇଛି ସେଥିରେ ଓଡ଼ିଶାରେ ଆମର କୌଣସି ଦୁଇମତ ନାହିଁ ଆମେ ପୁଣି ଥରେ ସରକାରକୁ ଆସିବାରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ ଏଥିରେ ଦୁଇମତ ନାହିଁ ବିଜୁ ଜନତା ଦଳ ତାର ସମସ୍ତ ଯୁବ ଛାତ୍ର ମହିଳା ଶ୍ରମିକ କୃଷକ ଏବଂ ବିଶେଷ କରି ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ଅତ୍ୟନ୍ତ ମଜବୁତ ଅଛି ଆମେ ପ୍ରତି ସବୁବେଳେ ପ୍ରତି ମୁହୂର୍ତ୍ତରେ ମଧ୍ୟ ଏସବୁ ବିଷୟରେ ସଚେତନ ଅଛୁ ଏବଂ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମକୁ ଏତେ ଶାଣିତ ଢଙ୍ଗରେ ନେଇଥାଏ ଲୋକମାନଙ୍କ ପାଖକୁ ସରକାରୀ ବ୍ୟବସ୍ଥା ସରକାରୀ ଯୋଜନା ଶତ ପ୍ରତିଶତ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ ଲୋକମାନେ କେମିତି ଉପକୃତ ହେବେ ଏବଂ ସିଧାସଳଖ ଭାବରେ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ହାତକୁ ନିଏ ତେଣୁ ଆମର ସାଙ୍ଗଠନିକ ବ୍ୟବସ୍ଥା ଅତ୍ୟନ୍ତ ସୁଦୃଢ଼ ଅଛି এবং পাই সবুঠার বেশি ফোকস দিয়েছে